ଆଜି କଣ ମେସରେ କଣ ହଉଛି? ମାଛ ମାଛ। ହଉ ମୁଁ ତ ଆଜି ଖାଇବି ନା, ମୁଁ ଝାଡା ହଉଛି ପ୍ରବଳ। ଝାଡା ହଉଛି? ହଁ। ପୂଜା ନାଇରେ ଟିକେ ତେଲ ଦେଇଦେଇ ଶୋଇବୁ ଯା। ଏଟା କି ମାଛ କି? ଏ ରୋହି ଆଉ। ହଁ ମୁଁ ତ ଖାଇବିନି ଆଜି ଆଉ, ମୋର ଖାଲି ଆଳୁ ଝୋଳ ହେଲେ ଟିକେ ହେଇଯିବ, ମୁଁ କିଛି ଖାଇବି। କଣ ଭାଇ ମାଛ ଆରମ୍ଭ ହେଇଗଲା କି? ଓହୋ ଆଳୁଟା ପଡିଛି। ହଉ ଆଳୁ କାଢିଲୁ ନା? ଆଳୁ ସିଝିଛି ନାଇଁ ଟିକେ? ମାଛ ପଇଲା ନା? ହଉ ପକା। कि यहाँ कुछ तो गड़बड़ है, जरूर कोई ना कोई गड़बड़। के वक्ते चारी पाड़ो चे। A few moments later. ଆଉ ଭାଇ ତ ମାଛ ଫାଛ କଥା ସରିଲାଣି? ହଁ ମୁଁ ତ ଆଜି ଖାଇବି ନାହିଁ ମାଛ ଫାଛ, ଆଳୁ ଝୋଳ ହେଲେ ମୁଁ ମାଛ ଫାଛ ଜମା ଖାଇବି ନା। ହଁ ବଢିଆ ହେଇଛି ଆଉ। ବାଜ ମୁଁ ତ ଆଜି ଆଇଁଷ ଖାଇବିନି ଆଉ, ମୋ ସାଧା ଆଜି। कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम। ମାଛ ଖାଲି ଆଳୁ ଝୋଳ ଦେଇ ଦେଇଛନ୍ତି ଭାଇନା। ମାଛ କୁଆଡେ ଗଲା? ମାଛ ମାଛ ହଉ ଭାଇନା, ଓ ଭାଇନା ସେ ଯୋଉ ମାଛ ଯୋଉ ମୁଣ୍ଡ ଯୋଉ ଥିଲା, ମୁଣ୍ଡ ମାଛ ମୁଣ୍ଡ। ମୁଣ୍ଡ ନା ମୋ ଯା ବାବା ଯା। ସଂସାରକୁ ପଟି ମାରି ଖାଇବା ଲୋକ ମୁଁ, ମତେ ପୁଣି ଦେଖିଲା ମାଛ ଝୋଳ ନା ମୋ ପାଟି ତ ଅଖାଡୁଆ।